ଏତେ ଟଙ୍କା ମୁଁ କରିଦେଲେ 100 ଟଙ୍କା ଭିତରେ ହେଇଯାଏ କଥା। ହଁ ଚାଣରେ ଓ ଏକାଥର ସବୁ କାମ ସାର ମାଲ ମାରି ଦେଇକି ଆସିକି ଖାଲି ଓଲା ବଣ ହୁଆ ଆରେ ରଖୁନା ତା ଦିହରେ କାହିଁ ସେମିତି ହଉଛି। ହଁ ମୁଁ ପକେଇବି ଖାଲି ବାଳୁଙ୍ଗା ଭଳିଆ ହଉଛ ଏ ସବୁ ଚିରା ହବ ଆଉ ସବୁ ପକଉନା ତା ଦିହରେ ସେରା କୁଟା ହବନି ସେରା ଗୋଟା ସେମିତି ପକା ନାଇଁ ଆଉ ସେରା କିଏ ଗୋଟେ ଡାଲଚିନି ବାଲି ଭାଜି ପକା ଆରେ ଗରମ ମସଲା ଅଛି ବା ଆରେ ହଁ ଇଏ କୁଟା ଜିନିଷ ବା କଣ କୁଟି କିଏ କଣ ଟିକେ ତା ରଖିଥା ଦିହରେ ତେଲ ଟିକେ ରଖିଥା ଆଉ ଟିକେ ପକା ଆଉ ପକା ହଁ ସେତିକି ସେ ଲାଷ୍ଟକୁ ଟିକେ ପଡ଼ିବ ତେଲ ପକା ଆରେ ଭିଡ଼ିଓ ଲୋକ ବିଚିତ୍ର ଲୋକ ଗୋଟେ ଆରେ ଏ ତ ଭିଡ଼ିଓ ପାଇଁ ଏମିତିଆ ହଉନଥିଲା ଏବେ ଏମିତିଆ କ'ଣ ହେଉଛି ଯେ ସେଇଥରକ ଆସିବ ହଁ ଭୁ ବଢ଼ିଯାଇଛି ତ ଜିରା ମିଟ୍ କୁଟନି ଏ ଦର କୁଟା ରହିଲେ ଟିକେ ଠିକ ମାନେ ଏଇଟା ଆମର କ'ଣ ହେଲା କରିଣ୍ଡର ପାଉଡର ମସଲା ପଡୁ ବାସ୍ନା ଟିକେ ରହିବ ଗୋଟିଏ ରହିଥିଲେ ବଢ଼ିଆ ଟେଷ୍ଟ ଅଛି। ଚଲୋ କୁଆଡ଼େ ଆଜି ଖାଇକି ଝାଡ଼ା ହବ ନାଇଁ ଟିକେ କଣ ବସିବ ଏ ଘଣ୍ଟାଟା ଲାଗିବ 2 ଘଣ୍ଟା କଞ୍ଚା ଲଙ୍କା ସେ ତାଙ୍କୁ ପଚାର ମସଲା ଛେଚା ହେଇଛି କଞ୍ଚା ଲଙ୍କା ଆଉ ପକାନି ବେଶୀ ଛେଚା ହେଇଯାଇଛି 7-8ଟା ଛେଚି ଦେଇଛି ଏ ଶଳା କିଛି ହବନି କିଲେ ମାଂସଟି ରାଗ ଟିକେ ହେଲେ ଭଲ ନା ସବୁ ଢାଳି ଦିଏ ଆଉ ମଶାଣିକି ମଢ଼ ହେଇକି ଆଉ କ'ଣ ଫେରିକି ଯିବ ନା କ'ଣ ଲଙ୍କା ପକାନି ଏତେ କିଛି ରାଗ ହବନି ଏଇଟା କାଶ୍ମୀର ଚିଲିଟା ନିଅ ଆଉ ରହିଲା ବା ନା ଏଇଟା ଲାଷ୍ଟ ସେଟା କ'ଣ ଗରମ ସେଇଟା ପଛରେ ଉଠିବ ଖାଇବ ଆମ ରାଜା ବାବୁଙ୍କର ଖାନା ଏଇନା ପଡ଼ିଥାନ୍ତା ତେଲ ଆଗ ମଟନରେ ତେଲ ଗୁଳିଆ ହେଇଥାନ୍ତା ତେଲକୁ ଇଏ ତେଲ ମସଲା ସବୁ ଗୁଳିଆ ହେଇଥାନ୍ତା ତାପରେ ପଛରେ ଇଏଟା କହିଲା ଏମିତି ଗୋଟେ ଥର କରିକି ଖା ଦେଖ ହଁ ଏମିତିଆ ହୁଏ ଯେ ଦଳାଟା ହବା ଭଲ ଦରକାର ମିଶିଥାନ୍ତା ଆଗ ଚିକେନ ମଟନରେ ଲଙ୍କା ଗୁଣ୍ଡ ସବୁ ଦିଏ ଆଜି ହେଇଯିବ 3ଟା ବାଜିଯିବ ଯିଏ ଗଲା ଟାଇମ୍ରେ ଖାଇଲା ଟାଇମ୍ରେ 9ଟା ରାତି ଆଉ ସେଇ ଗଞ୍ଜି କିଣିବ ଭିଡ଼ିଓ ହେଉଛି କହିବା କଥା ନା ନାଇଁ ଆଉ ଇଏ ଆମର ମ୍ୟାଗ୍ନେଟ୍ ହେଇଗଲା ଇଏ 10 ମିନିଟ୍ ବସିବ ହଁ ବନ୍ଦ କରିଦେ 10 ସବୁ ଏକାଥରେ ଦଳିକି ଏ କ'ଣ ହେଉଛି କ'ଣ ଦଳିବୁ ନାଇଁ ଖାଉ ଘୋଡ଼େଇ ଦିଏ ସେ କ'ଣ ହେଇଛି କେତେ ନାଇଁ ଯେମିତିଆ ଘୋଡ଼େଇ ହେଲା ନିଆଁ ଦିଅ ପାଣି ଦେଇକି ନିଆଁ ଦିଅ
ଗୋଟେ ଦୂରରେ ଏପଟୁ କରୁନୁ ଆରେ ଦୂରରୁ ଟିକେ ଭଲ ଆସିବ ଭାଇ ଫୋନଟା ଧରିବୁ ସଜ ତ ଯଦି ସାଇଜ ହେଇଯାଉ ଯୋଉ ଦଦା ଧରୁଛି ଗୋଟେ ଦୂରରେ ଏପଟୁ କରୁନୁ ଆରେ ଦୂରରୁ ଟିକେ ଭଲ ଆସିବ ଭାଇ ଫୋନଟା ଷ୍ଟାର୍ଟ ଆରେ କଣ ଗୋଟେ ଦଉନ ମାନେ ଷ୍ଟାର୍ଟ କରିଦେଇଛୁ ପାଣି ଦେଇ ଦେଇଛି ଘାଟ ଘାଟ ମୋର କଣ ଅଛି ସିଏ ତାରିଖ ମୁଁ